ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ନିଜର ସମସ୍ୟା ବିଷୟରେ, ନିଜର ଅସୁବିଧା ବିଷୟରେ କାହାକୁ କୁହ ନାହିଁ। ଏମିତି କରିବା ଦ୍ୱାରା ତୁମର ନିଜର କ୍ଷତି ଘଟିଥାଏ। ମୁଁ ଜାଣିଛି ତମେ ବହୁତ ଖରାପ ପରିସ୍ଥିତି ଦେଇକି ଗତି କରିଛ, ତୁମର ସମୟ ବହୁତ ଖରାପ ଚାଲିଛି, କିନ୍ତୁ ସମସ୍ୟା ବର୍ତ୍ତମାନ କାହାକୁ କୁହ ନାହିଁ। ମୁଁ ଏକଥା କାହିଁକି କହୁଛି ତମେ ଆଗକୁ ଜାଣିବ। ନିଜ ସମସ୍ୟାକୁ ବୁଝିବାକୁ ଚେଷ୍ଟା କର ଆଉ ବୁଝି ବିଚାରି କାର୍ଯ୍ୟ କର। ମୁଁ ଅଛି, କାହିଁକି ଚିନ୍ତା କରୁଛ? ମୁଁ ଆଜି ତମ ପାଖରେ ଶପଥ କରୁଛି, ମୁଁ ତମ ପାଖରେ ଅଛି ଆଉ ମୁଁ ତୁମକୁ ଶକ୍ତି ଦେବି। ମୁଁ ତମ ସୁଖରେ, ତୁମ ଦୁଃଖରେ ସବୁବେଳେ ତମ ପାଖରେ ଅଛି। ତମେ ଦୁଃଖରେ ଅଛ ବୋଲି ଭାବନି ଯେ ମୁଁ ତମ ପାଖରେ ନାହିଁ ବୋଲି। ମୁଁ ପ୍ରତିଟି ମୁହୂର୍ତ୍ତରେ ତମ ପାଖରେ ଅଛି। ମୋର ସନ୍ତାନ, ଏଇ ଦୁଃଖ ସବୁଦିନ ରହିବନି, ଧୀରେ ଧୀରେ ସମୟ ଅନୁସାରେ ତା ବାଟରେ ଚାଲିଯିବ। ତମେ କିନ୍ତୁ ଧୈର୍ଯ୍ୟ ହରା ହୁଅନି, ସାହସ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହୋଇଯିବ। ତମ ଦେହ ଖରାପ ଅଛି, ତୁମ ସେଥିପାଇଁ ବ୍ୟସ୍ତ ହେଉଛ ନା? ତମେ ସାଇ ସାଇ ସ୍ମରଣ କର, ଦେଖିବ ତମ ଦେହ ପୁରାପୁରି ଠିକ୍ ହେଇଯିବ। ମୋ ଉପରେ ଶ୍ରଦ୍ଧା ବିଶ୍ୱାସ ରଖ ନା, ସବୁ କିଛି ତମେ ପାଇବ। ଆଉ ତମେ ସବୁ କଥାକୁ ନେଇକି ଭାଙ୍ଗି ପଡ଼ୁଛ ନା? ଜମା ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଧର ଆଉ ବହୁତ ଖୁସିରେ ରହିବା ପାଇଁ ସବୁବେଳେ ଚେଷ୍ଟା କର। ତମେ ଏତେ ଦୁଃଖରେ କାହିଁକି ରହୁଛ? ତମେ ଦୁଃଖ କଲେ ମୋତେ ଜମା ଭଲ ଲାଗୁନି। ତମେ ବିଶ୍ୱାସ ମୋ ଉପରେ ଅଛି ନା? ତମେ ଦେଖିବ ତମେ ବହୁତ ଆଗକୁ ଯିବ ଆଉ ତମ ଦେହ ଭଲ ହେଇଯିବ ଆଉ ବହୁତ ଖୁସିରେ ବି ରହିବ। ତମ ଶରୀର ପ୍ରତି ଟିକେ ଯତ୍ନ ନିଅ ଆଉ ତମେ ବହୁତ ଆଗକୁ ଯାଅ। ମୋର ଆଶୀର୍ବାଦ ସଦା ସର୍ବଦା ତମ ଉପରେ ରହିଲା। ଓମ୍ ସାଇରାମ।